ଆରେ ମା କୁଆଡ଼େ ଗଲୁ ଦୌଡ଼ିଆ? ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଗଲା ପରେ ତୋ ପାଦ ତଳେ ଲାଗିବନି ଲୋ। ମା ବାବା ମା ଦୌଡ଼ିଆ ଯାଉଛି ଲୋ ଦୌଡ଼ିଆ। सब जागे सब मोरी मो तो राखी बोली तो दौड़ी खड़े बड़ी कष्ट पड़ी मां मोर भूल पाई तो बेचारा कर मोर मां अरे हमें बड़ा मारे कृष्णा सତରେ ତୁ ପାଗଳାଟା ଝୁଣ୍ଟି ପଡ଼ି ଦିନେ ତଳେ ପଡ଼ିଛି କି ନାହିଁ ୟା ଭିତରେ ତୁ କାନ୍ଦି ସାରିଲୁଣି ଆଉ ଯୋଉଦିନ ତୋର ମାଟା ମରିଯିବ ତୋର ସେ କଥା ସେତିକି ବନ୍ଦ କର ସେ କଥା ତ ମୁଁ ଶୁଣିପାରିବି କି ଶୁଣିପାରିବିନି ଜାଣିଛୁ ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ଯୋଉଦିନ ତୋ କୋକେଇ ଘର ଉଠିବ ତୋ କୋକେଇ ସାଙ୍ଗେ ମୋ କୋକେଇ ଘର ଉଠିବ ତୋ ମଶାଣିରେ ତୋ ଜୁଇ ଜଳିବ ତୋ ଜୁଇ ପାଖରେ ତ କ୍ରିଷ୍ଣ